ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଛି ଆମର ଆଉ ଜଣେ ସବସ୍କ୍ରାଇବରଙ୍କ ଆଉ ଏକ ଛାତିଥରା କାହାଣୀ ନେଇ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରି ଉଠିବେ। ଏ ଛାତିଥରା ଘଟଣାଟି ଘଟିଥିଲା ଆମ କଲେଜ ମେସ୍ରେ ରହୁଥିବା ରାଜୀବ ଭାଇଙ୍କ ସହିତ, ଯାହାପରେ ଭୂତପ୍ରେତ ପ୍ରତି ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ତେବେ କ'ଣ ଘଟିଥିଲା ସେ ଭୟାନକ ରାତିରେ ରାଜୀବ ଭାଇଙ୍କ ସହିତ, ତାହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୂରାପୂରି ଦେଖନ୍ତୁ ଆଉ ସେ ଭୟକୁ ଅନୁଭବ କରନ୍ତୁ। ମୁଁ ହେଉଛି ରାଜୀବ। ଏ ଘଟଣାଟି ଘଟିଥିଲା ମୋ ସହିତ 2001 ମସିହାରେ। ମୁଁ ଆମ ଗାଁ ସ୍କୁଲର ପାଠ ପଢ଼ି ସାରିଥିଲି, ତେଣୁ ତାପରେ ମୁଁ ଆମ ଗାଁର କିଛି ବାଟ ଦୂରରେ ବାଲିକୁଦା ହାଇସ୍କୁଲରେ ଯାଇ ନିଜ ନାଁ ଲେଖାଇଲି। ଆମ ଘରଠାରୁ ସେ ହାଇସ୍କୁଲଟା ପ୍ରାୟ 5 ମାଇଲ ଦୂର ହେବ, ତେଣୁ ସବୁଦିନେ ଏତେ ବାଟ ଯିବା ଆସିବା କରିବାଟା ମୋ ପ୍ରତି ସମ୍ଭବ ନଥିଲା। ତେଣୁ ମୁଁ ସେ ସ୍କୁଲର ହଷ୍ଟେଲରେ ରହି ପାଠ ପଢ଼ିଲି। ଏମିତି 6 ମାସ ବିତିଗଲା ସେଠି ରହି ପାଠ ପଢ଼ିବାରେ। କିନ୍ତୁ ଦିନେ ମୁଁ ଏହା ଶୁଣିବାକୁ ପାଇଲି କି ମୋ ବାପା ଭାରି ଅସୁସ୍ଥ ଅଛନ୍ତି। ମୁଁ ମୋ ବାପା ମାଆଙ୍କ ଗୋଟିଏ ମାତ୍ର ପୁଅ। ମୋ ବୋଉ ଏକା କିଛି କରିପାରୁନଥିବାରୁ ମୋର ସେଠାରେ ରହିବା ନିହାତି ଆବଶ୍ୟକ ଥିଲା। ତେଣୁ ମୁଁ ଆଉ ବେଶୀ ବିଳମ୍ବ ନ କରି ସେଇଦିନ ହିଁ ମୋ ସ୍କୁଲ ସାର୍ଙ୍କ ଠାରୁ ପରମିସନ୍ ନେଇ ମୁଁ ବାହାରି ଆସିଲି ଆମ ଘର ଆଡ଼କୁ। ସେଦିନ ହଷ୍ଟେଲରୁ ବାହାରିଲା ବେଳକୁ ବହୁତ ଡେରି ହୋଇଯାଇଥିଲା, ପ୍ରାୟ ସନ୍ଧ୍ୟା ହୋଇସାରିଥିଲା। ଆମ ସ୍କୁଲ ଠାରୁ ଆମ ଗାଁକୁ ଯିବାରେ ମୋତେ 2ଟି ଗାଁ ଆଉ ଗୋଟେ ମଶାଣି ପାର କରିବାର ଥିଲା। କିନ୍ତୁ ସେ ମଶାଣିର ରାସ୍ତାକୁ ନେଇ ଆଗରୁ ମୁଁ ବହୁତ ଗୁଡ଼ାଏ ଭୌତିକ କାଣ୍ଡ କଥା ଶୁଣିଥିଲି, କିନ୍ତୁ ମୋ ସେ ମନଗଢ଼ା କାହାଣୀ ଗୁଡ଼ିକରେ କୌଣସି ବିଶ୍ୱାସ ନଥିଲା, କାରଣ ମୁଁ ସେ ଭୂତପ୍ରେତ ପ୍ରତି ଆଦୌ ବିଶ୍ୱାସ କରୁନଥିଲି। ତେଣୁ ମୁଁ ଆଉ କୌଣସି କଥାକୁ ଖାତିର ନ କରି ନିଜ ଘର ଆଡ଼କୁ ବାହାରି ପଡ଼ିଲି। ଏମିତି ଆସି ଆସି ସେ ଗାଁ 2ଟା ପାର କରିଲା ବେଳକୁ ରାତି ଆସି 10:30 ବାଜିଗଲା। ସେତେବେଳେ ତ କାର୍ତ୍ତିକ ମାସ ଚାଲିଥାଏ, ତେଣୁ ପରିବେଶଟା ପୁରା ଶୀତରେ ଥରି ଉଠୁଥାଏ। ତେଣୁ ଏତେ ରାତିରେ ସେ ସ୍ଥାନଟା ପୁରାପୁରି ନିଛାଟିଆ ଦେଖାଯାଉଥାଏ। ଏମିତି ସେ ଗାଁ 2ଟା ପାର କରିବା ପରେ ଯେତେବେଳେ ସେ ମଶାଣି ରାସ୍ତାଟା ଆସିଲା, ମୋତେ ସେ ରାସ୍ତାରେ ଏକାକୀ ଯିବାକୁ ଟିକେ ଭୟ ଲାଗିଲା। ଚାରିଆଡ଼େ ମୁଁ ନଜର ବୁଲାଇ ଦେଖେ କି ସେତେବେଳେ ସେଠାରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ, ତେଣୁ ମୋତେ ଟିକେ ଭୟ ମଧ୍ୟ ଲାଗିଲା। ପୁଣି ମୁଁ ମନେ ମନେ ଭାବିଲି ଯେ ଭୂତପ୍ରେତ ଏହା ସବୁ ହେଉଛି ମଣିଷମାନଙ୍କର ଗୋଟେ ଗୋଟେ ଭ୍ରମ, ଯିଏ ଯେତେ ଡରିବ ତାକୁ ସେ ସେତେ ଡରାଇବ। ମୁଁ ତ ଥିଲି ଜଣେ ସାହସୀ ପିଲା, ତେଣୁ ମୁଁ କୌଣସି କଥାକୁ ଖାତିର ନ କରି ମୋ ପାଦ ଆଗକୁ ବଢ଼ାଇଲି। କିନ୍ତୁ ଏମିତି କିଛି ବାଟ ମୁଁ ସେ ମଶାଣି ରାସ୍ତାରେ ଆସିଛି କି ମୋ ସାହସଟା ଯେମିତି ପାଣି ଫଟକା ପଡ଼ି ପଡ଼ିଗଲା। ଏକ ତ ସେ ରାସ୍ତାରେ କୌଣସି ବିଜୁଳି ବତିର ବ୍ୟବସ୍ଥା ନଥିଲା, ପୁଣି ସେ ସୁନସାନ ଶୀତ ରାତିଟା ମୋ ଦେହକୁ ବାରମ୍ବାର ଶୀତେଇବାରେ ଲାଗିଥିଲା। ମୁଁ ମୋ ମନକୁ ଦମ୍ଭ କରି ସେ ରାସ୍ତାରେ ଯିବାରେ ଲାଗିଥାଏ। ଦୁଇ ପାଖ ମଶାଣି ଥିବା ହେତୁ ମୁଁ କେଉଁଆଡ଼େ ବି ନିଜ ନଜର ବୁଲାଉନଥାଏ, କେବଳ ତଳକୁ ଚାହିଁ ରହି ମୁଁ ଚାଲିବାରେ ଲାଗିଥାଏ। ମୁଁ ନିଜେ ନିଜକୁ ବାରମ୍ବାର ପଚାରିବାରେ ଲାଗିଥାଏ କି ଏତେ ରାତିରେ ଏ ରାସ୍ତାକୁ ଆସି ମୁଁ କୌଣସି ଭୁଲ କରିଦେଇନି ତ? ପୁଣି ମନେ ମନେ ଏହା ଚିନ୍ତା କରୁଥାଏ କେମିତି ଶୀଘ୍ର ଏ ରାସ୍ତାଟା ପାର କରିଦେବି। ଏମିତି କିଛି ବାଟ ମୁଁ ଆସିଛି କି ହଠାତ୍ ମୁଁ ଏହା ଅନୁଭବ କଲି କି କିଛି ଗୋଟେ ମୋ ପଛେ ପଛେ ଚାଲି ଚାଲି ଆସୁଛି। ମୁଁ ଟିକେ ଚମକି ପଡ଼ିଲି। ପଛକୁ ଚାହିଁ ଦେଖେ କି ମୋ ପଛରେ କେହି ବି ଲୋକ ନଥିଲେ, ତେଣୁ ମୁଁ ଭାବିଲି ଏହା ବୋଧେ ମୋର କୌଣସି ଭ୍ରମ ହେଇଥିବ। ତଥାପି ଭୟ ଲାଗୁଥାଏ। ମୋ ଚାଲିବାର ଗତିକୁ ଟିକେ ବଢ଼ାଇ ଦେଲି। ଏମିତି ମୁଁ କିଛି ବାଟ ହିଁ ଆସିଛି କି ମୋ ଆଗରେ ସେ ମଶାଣି ଭୂଇଁ କଡ଼ରେ ଥିବା ଗୋଟିଏ ବିରାଟ ବରଗଛ ଉପରେ ମୋ ନଜର ପଡ଼ିଲା। ସେଠି ମୁଁ ଯାହା ଦେଖିଲି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଦେଖିଲି ସେ ବରଗଛ ତଳେ ବହୁତ ଗୁଡ଼ାଏ ମଣିଷ ଆକୃତିର ଧଳା ଛାଇ ଗୁଡ଼ାକ ବୁଲୁଛନ୍ତି। ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଯାଉଛନ୍ତି, ପୁଣି ଥରେ ସେଇ ରାସ୍ତାକୁ ଫେରି ଆସୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେଗୁଡ଼ାକ ଭୂଇଁରୁ କେତେ ଫୁଟ ଉଚ୍ଚରେ ଉଡ଼ୁଥାନ୍ତି। ଏ ଦୃଶ୍ୟ ଦେଖିବା ପରେ ମୁଁ ଏକଥା ତ ଜାଣିଗଲି କି ସେଗୁଡ଼ାକ କୌଣସି ମଣିଷ ନୁହେଁ, ବରଂ ଅନ୍ୟ କିଛି। ମୋତେ ଭାରି ଭୟ ଲାଗିଲା। ସେ ଶୀତୁଆ ଥଣ୍ଡା ପରିବେଶରେ ମଧ୍ୟ ମୁଁ ଝାଳରେ ପୁରା ଭିଜି ସାରିଥାଏ। ମୁଁ ଆଗକୁ କିଛି କରେ କି ମୋତେ ହଠାତ୍ ଏମିତି ଲାଗିଲା କି କିଛି ଗୋଟେ ମୋତେ ପଛରୁ ଜାବୁଡ଼ି ଧରିଛି ବୋଲି। ତାହାର ସ୍ପର୍ଶ ବରଫ ପରି ଥଣ୍ଡା ଲାଗୁଥାଏ। ମୁଁ ମୋ ନିଜକୁ ବଞ୍ଚାଇବାକୁ ଭାରି ଚେଷ୍ଟା କରୁଥାଏ କି ହଠାତ୍ ମୁଁ ଏହା ଦେଖେ କି ସେ ବରଗଛ ପାଖରେ ଥିବା ସେ ମଣିଷ ଆକୃତିର ଧଳା ଛାଇ ଗୁଡ଼ାକ ମୋ ଆଡ଼କୁ ଆସୁଛନ୍ତି ବୋଲି। ଏହା ଦେଖି ମୁଁ ଗୋଟିଏ ବଡ଼ ଚିତ୍କାର କରି ପ୍ରାଣ ବିକଳରେ ନିଜକୁ ଝଟକାଇଲି, ଯାହାଫଳରେ ସେ ଅଦୃଶ୍ୟ ଶକ୍ତିଟା ମୋତେ ଛାଡ଼ିଦେଲା ବୋଧେ। ମୁଁ ସେଇଠି କଚାଡ଼ି ହୋଇ ଖସି ପଡ଼ିଲି। ମୁଁ ଯେମିତି ଖସି ପଡ଼ିଛି, ମୁଁ ତତ୍କ୍ଷଣାତ୍ ମୋ ପ୍ରାଣ ବିକଳରେ ସେଠାରୁ ଧାଇଁବାରେ ଲାଗିଲି। ଏମିତି କିଛି ବାଟ ଆସିଛି କି ସେ ରାସ୍ତା କଡ଼ରେ ମୋ ପାଦ ଝଣ୍ଟେଇ ହେବାରୁ ମୁଁ ତଳେ ଖସି ପଡ଼ିଲି ଆଉ ପୂରାପୂରି ବେହୋସ ହୋଇଗଲି। ତାପରେ କ'ଣ ଘଟିଛି ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ ଆଖି ଖୋଲି ଦେଖେ ତ ସେତେବେଳେ ସକାଳ ହୋଇ ସାରିଥିଲା। ମୋ ସାମ୍ନାରେ ପାଖ ଗାଁର କେତେଜଣ ଲୋକ ମଧ୍ୟ ଠିଆ ହୋଇଥିଲେ। ମୁଁ ସେମାନଙ୍କୁ ଗଲା ରାତିର ସବୁ କଥା ଜଣାଇଲି। ମୋ କଥା ଶୁଣିବା ପରେ ପାଖରେ ଥିବା ସବୁ ଲୋକଗୁଡ଼ାକ ଆଶ୍ଚର୍ଯ୍ୟଭରା ନଜରରେ ମୋତେ ଚାହିଁ ରହିଥାନ୍ତି। ସେମାନଙ୍କ ଭିତରୁ କିଛି ଲୋକ କହିଲେ କି ଏତେ ରାତିରେ ସେ ମଶାଣି ରାସ୍ତାରେ ଯିବାଟା ଉଚିତ ନଥିଲା, କାରଣ ଆଗରୁ ସେ ରାସ୍ତାକୁ ନେଇ ବହୁତ ଗୁଡ଼ାଏ ଭୌତିକ କାଣ୍ଡ କଥା ଶୁଣିବାକୁ ମିଳିଛି। ଅଧା ରାତିରେ ଯିଏ ବି ସେ ରାସ୍ତା ଦେଇ ଯାଏ, ସେଠାରେ ଥିବା ସେ ପ୍ରେତାତ୍ମା ଗୁଡ଼ାକ ସେ ଲୋକକୁ ଭାରି ହଇରାଣ କରନ୍ତି। ମୋ ଭାଗ୍ୟ ଭଲ ଥିବାରୁ ସେମାନଙ୍କ ହାବୁଡ଼ରୁ ମୁଁ ସେଦିନ ବଞ୍ଚିଗଲି। ସେଦିନଠାରୁ ମୁଁ ଆଉ କେବେ ବି ରାତିରେ ସେ ରାସ୍ତାରେ ଯାଇନାହିଁ। ଆଉ ଏବେ ବି ଯଦି ସେ ରାତି କଥା ମୋତେ ମନେ ପଡ଼ିଯାଏ, ତେବେ ମୁଁ ଭୟରେ ଥରି ଉଠେ।